ମୋ ପ୍ରତି ଅବିଚାର କାହିଁକି ରେ ଜଗା? ଜାଣିଛୁ ଆଜିକାଲି ମୋ ଜୀବନରେ ଏତେ ଦୁଃଖ ଆସୁଛି ଯାହାକୁ ମୁଁ ସହିପାରୁନି ରେ। ସମୟ ଆସିବ ତ ଦେଖିବୁ ରେ ଜଗା, ତ କଷଣ ସହି ନ ପାରି ମୁଁ କେମିତି ସବୁଦିନ ପାଇଁ ଶାନ୍ତିରେ ଶୋଇଯିବି। ମୋ ପ୍ରତି ଅବିଚାର କାହିଁକି ରେ ଜଗା? ଜାଣିଛୁ ଆଜିକାଲି ମୋ ଜୀବନରେ ଏତେ ଦୁଃଖ ଆସୁଛି ଯାହାକୁ ମୁଁ ସହିପାରୁନି ରେ। ସମୟ ଆସିବ ତ ଦେଖିବୁ ରେ ଜଗା, ତ କଷଣ ସହି ନ ପାରି ମୁଁ କେମିତି ସବୁଦିନ ପାଇଁ ଶାନ୍ତିରେ ଶୋଇଯିବି। ମୋ ପ୍ରତି ଅବିଚାର କାହିଁକି ରେ ଜଗା? ଜାଣିଛୁ ଆଜିକାଲି ମୋ ଜୀବନରେ ଏତେ ଦୁଃଖ ଆସୁଛି ଯାହାକୁ ମୁଁ ସହିପାରୁନି ରେ। ସମୟ ଆସିବ ତ ଦେଖିବୁ ରେ ଜଗା, ତ କଷଣ ସହି ନ ପାରି ମୁଁ କେମିତି ସବୁଦିନ ପାଇଁ ଶାନ୍ତିରେ ଶୋଇଯିବି।